ବାତ୍ୟାକୁ ନେଇ ଭୟ ବଢ଼ୁଛି ଏବଂ ଯେଉଁ ଅକ୍ଟୋବର କଥା କହୁଥିଲା ଅକ୍ଟୋବର ମାସ ଆସିଲେ ବାତ୍ୟା ହୁଏ ଏ ନେଇକି ଭୟ ଯେତିକି ବଢ଼ୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଯେତେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି ଘୂର୍ଣ୍ଣିବଳୟର ରୂପ ନେଇଛି ଏ ନେଇକି ଦେଖନ୍ତୁ ଆମେ ବର୍ତ୍ତମାନ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ଆମ ସହିତ ଅଛନ୍ତି ଯେଉଁ IMD ଯେ ମହାନିର୍ଦ୍ଦେଶକ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ସେ ଆମ ସହିତ ଅଛନ୍ତି ସିଧାସଳଖ ଆମେ ଜାଣିବା ଯେ ପ୍ରକୃତରେ ଯେଉଁ ବାତ୍ୟା ହେବ କି ନାହିଁ ଏବଂ ବାତ୍ୟା ଯଦି ହୁଏ କେଉଁ ରାଜ୍ୟ ଉପରେ ତା'ର ପ୍ରଭାବ ପଡ଼ିବ ଏବଂ କେଉଁଠି ଅଧିକା ବର୍ଷା ହେବ ଏ ନେଇକି ଆମେ ମଧ୍ୟ ଆଲୋଚନା କରିବା ଦେଖୁଛୁ ସିଧାସଳଖ ପାଞ୍ଚ ଦିନ ଆଗରୁ ଦିଆଯାଇଥାଏ ଏବଂ ସେହି ପୂର୍ବାନୁମାନ ମଧ୍ୟ ଆମେ ସେଭଳି ପାଞ୍ଚ ଦିନ ଆଗରୁ ଦେବୁ ତା'ର ପୂର୍ବାନୁମାନ ଦିଆଯାଉଛି ସାରା ବିଶ୍ୱରେ ଡିପ୍ରେସନ୍ ବା ସାଇକ୍ଲୋନ୍ ଫର୍ମେସନ୍ ହେବା ପରେ ତେଣୁ ଆମେ ମଧ୍ୟ ଏଠୁ ତାଙ୍କ ଆଗରୁ ମୁଁ ପୂର୍ବାନୁମାନ ପ୍ରଦାନ କରୁଛୁ ଯେପରିକି ଆଜି ଆମେ କହୁଛେ ଗୋଟେ ବାତ୍ୟା ହେବ ତା'ର ଗତିପଥର ପୂର୍ବାନୁମାନ କରାଯିବ ଯେତେବେଳେ ଲୋ ପ୍ରେସର୍ ବା ଡିପ୍ରେସନ୍ରେ ପରିଣତ ହେବ ବାତ୍ୟାର ଦୁଇଟି ସିଜିନ୍ ରହିଛି ଗୋଟେ ହେଉଛି ଏପ୍ରିଲ ମେ ଜୁନ୍ ଆଉ ଗୋଟେ ହେଉଛି ଅକ୍ଟୋବର ନଭେମ୍ବର ଡିସେମ୍ବର ଏଇ ଅକ୍ଟୋବର ଡିସେମ୍ବର ଯେତେବେଳେ ମୌସୁମୀ ଫେରୁଛି ସେତେବେଳେ କ'ଣ ହେଉଛି ନା ଆପଣ ଜାଣିଥିବେ ଯେମିତି ସୂର୍ଯ୍ୟ ଆଉ ପୃଥିବୀର ଗତି ଅନୁସାରେ ଆପଣଙ୍କର ଯେଉଁ କର୍କଟ ସଂକ୍ରାନ୍ତି ପରେ ବର୍ତ୍ତମାନ ସୂର୍ଯ୍ୟ ଏବଂ ପୃଥିବୀର ଯଦି ଗତିପଥ ଦେଖିବେ ସେ ଅନୁସାରେ ଆପଣ ଯେଉଁ ହିଟିଂ ଜୋନ୍ ଯେଉଁଠି ଅଧିକ ହିଟ୍ ହୋଇଥାଏ ସେଇଟା ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଯାଉଛି ତେଣୁ ପୁଣି ଯେଉଁ ସମୁଦ୍ରଟି ଏପ୍ରିଲ ମେ ଜୁନ୍ରେ ଅଧିକ ଗରମ ଥିଲା ମଝିରେ ପୁଣି ମୌସୁମୀ ସମୟରେ କମ୍ ଗରମ ହୋଇଯାଇଥିଲା ବର୍ତ୍ତମାନ ପୁଣି ଅଧିକ ଗରମ ହେଉଛି ଅକ୍ଟୋବର ନଭେମ୍ବର ମାସରେ ତେଣୁ ଅକ୍ଟୋବର ନଭେମ୍ବର ମାସରେ ବାୟୁମଣ୍ଡଳ ତ ଫେଭରେବୁଲ୍ ଥାଏ ତା ସହିତ ଯେଉଁ ସମୁଦ୍ରର ସ୍ଥିତି ମଧ୍ୟ ଫେଭରେବୁଲ୍ ହୋଇଯାଏ ଯେ ବାତ୍ୟା କିମ୍ବା ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେବା ପାଇଁ ସେଥିପାଇଁ ଅକ୍ଟୋବର ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ ବିଶେଷତଃ ବେଙ୍ଗାଲରେ ତେଣୁ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ହୋଇଥାଏ ଅକ୍ଟୋବର ନଭେମ୍ବର ମାସରେ କହିପାରିବା ଯେ ଓଡ଼ିଶାରେ ବନ୍ୟା ବାତ୍ୟା ହେବ ଏବଂ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ଯେତେବେଳେ ଏହା ଲୋ ପ୍ରେସର୍ ହେବ ଆହୁରି ଅଧିକ ପ୍ରଭାବ ପଡ଼ିବ ଜଣାପଡ଼ିବ ଡିପ୍ରେସନ୍ ହେଲା ପରେ ଏହାର ସମ୍ପୂର୍ଣ୍ଣ ଗତିପଥ ତୀବ୍ରତା ଇତ୍ୟାଦି ଜଣାପଡ଼ିବ ତେଣୁ ସେଥିପାଇଁ ଆମେ ପ୍ରତିଦିନ ଆମେ ଏହାର ପ୍ରେସ୍ ରିଲିଜ୍ କରୁଛୁ ପ୍ରେସ୍କୁ ବ୍ରିଫିଂ ଦେଉଛୁ ଏବଂ ସମସ୍ତ ସରକାରୀ ସଂସ୍ଥାଙ୍କୁ ମଧ୍ୟ ଏହାର ଇନଫର୍ମେସନ୍ ଦିଆଯାଉଛି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଆମେ ଏହାକୁ ନିରନ୍ତର ପର୍ଯ୍ୟବେକ୍ଷଣ କରୁଛୁ ଏହାର ମାନେ ସୃଷ୍ଟି ଗତିପଥ ତୀବ୍ରତା ଇତ୍ୟାଦି ବିଷୟରେ ମଧ୍ୟ ତର୍ଜମା କରାଯାଉଛି ସେ ଅନୁସାରେ ପୂର୍ବାନୁମାନ ଜାରି କରାଯାଉଛି ଏବଂ ଭାରତ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ତାହା ବହୁତ ସଠିକ୍ ରହେ ଆପଣ ଦେଖିଛନ୍ତି ନିକଟ ବାତ୍ୟାମାନଙ୍କରେ ତେଣୁ ବିଶ୍ୱାସ କରନ୍ତୁ ସେଭଳି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ରାଜ୍ୟରେ ସାର୍ କେଉଁ ଅଞ୍ଚଳ ସମସ୍ତଙ୍କ ପାଇଁ ଦେଖନ୍ତୁ ଇଏ ଯେଉଁ ସିଜିନ୍ ଅକ୍ଟୋବର ନଭେମ୍ବର ଏହି ସମୟରେ ବାତ୍ୟା ହୋଇଥାଏ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଦରକାର ସେଥିପାଇଁ ମଧ୍ୟ ଆମର ଓଡ଼ିଶା ରାଜ୍ୟର ଅନରେବୁଲ୍ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ମଧ୍ୟ ମିଟିଂ କରାଯାଇଥିଲା ସେଥିରେ ଆମର ମେଟ୍ରୋଲୋଜିକାଲ ସେଣ୍ଟର ଯେ ହେଡ୍ ଅଛନ୍ତି ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ତେଣୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ତେଣୁ ପ୍ରାକ୍ ପ୍ରସ୍ତୁତି ଏ ଋତୁ ପାଇଁ ଏଇ ଯେଉଁ ବାତ୍ୟା ଋତୁଟି ସେଥିପାଇଁ ନିଶ୍ଚିତ ଭାବରେ କରିବା ଦରକାର କରାଯାଉଛି ଦେଖନ୍ତୁ ଯେ ବର୍ଷା କେଉଁଠି ଅଧିକ ହେବ ପବନ କେଉଁଠି ଅଧିକ ବହିବ କି ସାମୁଦ୍ରିକ ଜୁଆର କେଉଁଠି ଆସିବ ଅଧିକ ତାହା ସବୁ ନିର୍ଭର କରିବ ଯେ କେଉଁ ଅଞ୍ଚଳ ଦେଇକି ବାତ୍ୟାଟି ଗତି କରିବ ଏବଂ କେଉଁ ଅଞ୍ଚଳରେ ବାତ୍ୟା ଗତି କରିବ ତାହାର ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ କରିନାହୁଁ ବର୍ତ୍ତମାନ ଆମେ ଏତିକି କହୁଛୁ ଜଣେ ବାତ୍ୟାଟି ସୃଷ୍ଟି ହୋଇପାରେ ହେଲା କି 22 ତାରିଖ ପରେ 23 ତାରିଖ ଆଡ଼କୁ ଏ ବାତ୍ୟାର ରୂପ ନେଇପାରେ କିନ୍ତୁ ପୁଣି ଯେତେବେଳେ ଆସନ୍ତାକାଲି କହିବୁ କି ତାପରେ କହିବୁ ସେତେବେଳେ ଆମେ ରୂପରେ କେମିତି ରହିବ ଗତିପଥ କେମିତି ରହିବ ତୀବ୍ରତା କେମିତି ରହିବ ଏବଂ କେଉଁ ଅଞ୍ଚଳ ଦେଇ ଏହା ଗତି କରିବ ତା'ର ପୂର୍ବାନୁମାନ କରାଯିବ ଘରୋଇ ସଂସ୍ଥାରେ କହୁଛନ୍ତି କି ବାତ୍ୟା ହେବ ଏଥିରେ ଏକୁ ନେଇକି ଲୋକମାନେ ଭୟଭୀତ ହେଉଛନ୍ତି ପ୍ୟାନିକ୍ ହେଉଛନ୍ତି ସେ ପ୍ରକୃତରେ ସାର୍ ବାତ୍ୟାକୁ ନେଇ ଯଦି ଅକ୍ଟୋବର କୁହାଯାଏ ଅକ୍ଟୋବର ହେଲେ ବାତ୍ୟା ଏ ଛଣକା ସମସ୍ତ ମନରେ ପଶିଲା ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ପାନିକ୍ ହେବା ଉଚିତ ନୁହଁ କାରଣ ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ବାତ୍ୟାଚରଣ ଦିଆଯାଏ ତାହା ବହୁତ ସଠିକ୍ ହୋଇଥାଏ ଆପଣ ନିକଟରେ ଯେଉଁ ବାତ୍ୟା ସବୁ ଆସିଥିଲା ସେ ଫାଇଲିନ୍ ହେଉ ହୁଦୁଦ୍ ହେଉ ଫନି ହେଉ କି ୟାସ୍ ହେଉ ଆପଣ ଦେଖିଛନ୍ତି କେମିତି ସଠିକ୍ ଭାବରେ ପୂର୍ବାନୁମାନ କରାଯାଇଛି ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛି ତେଣୁ ବିଭିନ୍ନ ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ତେଣୁ ସଠିକ୍ ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ଆପଣ ବ୍ୟବହାର କରନ୍ତୁ ସେଭଳି ଅନ୍ୟ କୌଣସି ବିଭିନ୍ନ ସଂସ୍ଥା ଜରିଆରେ ଯଦି ଆପଣମାନଙ୍କୁ ଏମିତି କିଛି ସମ୍ବାଦ ଆସୁଛି ତାକୁ ନିଅନ୍ତୁ ମାନେ ପରୀକ୍ଷା କରନ୍ତୁ ସେ ସମ୍ବାଦ ଠିକ୍ ଅଛି କି ନାହିଁ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଦୁର୍ଗା ପୂଜାରେ ମାନେ ବର୍ଷା ହେଲା ଅନୁମାନ କରାଯାଇଥିଲା କାଳୀ ପୂଜାରେ ଟିକେ ମାଙ୍ଗା ହେବ ଫିନ୍ଦା ଫିକା ହେବ ପ୍ରକୃତରେ ବର୍ଷା ହେବ ବର୍ଷା ହୋଇପାରେ କିନ୍ତୁ କଥା ହେଉଛି ଯେ ବର୍ଷା କେତେ ହେବ
केते तीव्रतर हबो से सब पूर्वानुमान बर्तन करा जाए ना आम वर्षा केते हबो ता पांच दिन पे पूर्वानुमान दौचु पूर्वानुमान आज मध्य जारी करा जाई जे आसंता पांच दिन मध्य कौन कौन जिले में कौन किभली वर्षा हेबो केउठी प्रबल वर्षा हेबो कि नाही किंतु ए जो साइक्लोन जनित जेतेबेले साइक्लोन टी कोनसी उपकूल अतिक्रम करिवो सेतेबेले सेही अंचल रे केते वर्षा हबो तार पूर्वानुमान करा जिवो जेतेबेले साइक्लोन रो गतिपथर पूर्वानुमान करा जिवो राज्यवासी कि बात्या को नहीं आकलन करा जाए भयभीत हो पारे ना बात्या को नहीं आकलन करा जाए बात्यार रूप पारे 22 तारीख पर किंतु ये आकलन करा जाए नहीं यह क्यों अंचल दे उपकूल अतिक्रम करिबो क्यों उपकूल अतिक्रम करिबो सेतिपई आपण माने अपेक्षा करंतु आमे कंटीन्यूअसली मॉनिटर करछु पुनी आसंता काली अपडेट दिया जिवो शुणुले जो भाव आम संपूर्ण जो बात्या को नहीं जो भय रही जो डर रही है आम जो IMD महादेव मृत्युंजय महापात्र सहित कथ होते सूचना देते बर्तमान पर्यत बात्या को नहीं कौन आकलन कराई ना गुजबे आपने शुणु ना गुजब को नहीं कौन भयभीत हबार ना जिते बात्या हम IMD तार प्रत्येक मुहूर्त तार समस्त जो निर्देश रही जो आदेश रही दौर से लगे बात्या को नहीं कौन प्रकार गोटे प्रकार बर्तन भयभीत हबार ना कि राज्य में कौ अंचल अधिक वर्षा हे से नहीं बर्तमान कौन सूचना IMD पूरा स्पष्ट करिनाती कर्कट संक्रांति परे वर्तमान सूर्य एवं पृथ्वी जदि गतिपथ देखिबे से अनुसार आपण जो हीटिंग जोन जोंठी अधिक हीट हेता सेटा धीरे धीरे वर्तमान दक्षिण आड़ को जाउछि तरु पुणी जो समुद्र टी एप्रिल मे जून रे अधिक गरम थिला मझेरे पुणी मौसम समय कम गरम हो जाइथिला वर्तमान पुणी अधिक गरम होउछि अक्टोबर नवंबर मास रे तेणु अक्टोबर नवंबर मस वायुमंडल तो फेवरेबल थाए सहित जो समुद्र स्थिति फेवरेबल हो जाए जे बात्या कि लघुचाप कि अवपात सृष्टि होगापाई से अक्टोबर नवंबर मसरे सब अधिक बात्या सृष्टि होता है विशेषतः व्यय बेंगाल तेणु से अनुसार ओडिशा बात्यार प्रभाव अधिक होता है अक्टोबर नवंबर मस जितेबले यह लो प्रेसर हे आधिक प्रभाव पड़े जना पड़ डिप्रेशन होगापर यार संपूर्ण गतिपथ तीव्रता इत्यादि जना पड़ तेणु से आम प्रतिदिन आम यार प्रेस रिलीज करुच्छू प्रेस को ब्रीफिंग दौचु एवं समस्त सरकारी संस्था यार इनफर्मेशन दि जाऊ।